କଟିଛି ପକ୍କା ସଡ଼କ, ରାସ୍ତା ନୁହେଁ ତ ଇଏ ଚମ ଯନ୍ତ୍ରଣା। ବିପଦ ସଙ୍କୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଲୋଧାଛୁଆ ପଞ୍ଚାୟତର ମାନପୁର ଗାଁ। ଏହି ଗାଁରେ ବସବାସ କରନ୍ତି 60ରୁ ଅଧିକ ପରିବାର। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଦିନେ ରାସ୍ତାର ଅବସ୍ଥା ବେହା, କାଦୁଅ ପଚପଚ, ନାଲି ମାଟି ରାସ୍ତା ପାଲଟିଛି ଯାତାୟତର ମୁଖ୍ୟ ମାଧ୍ୟମ। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ଯାତାୟତ କରୁଛନ୍ତି। ଯଦି କାହାର ଦେହ ଖରାପ ହୁଏ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ଏଇଠି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା, ଆଉ ଅସୁବିଧା ହେଉଛି ଆମେ ରହିପାରୁନୁ, ମାନେ ରାସ୍ତାରେ ଗାଁ ଭିତରୁ ଆସିଲା ବେଳେ ବହୁତ ହଇରାଣ, ଆଉ ଗଲାବେଳେ ହଇରାଣ, ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି ସ୍କୁଲକୁ, ସ୍କୁଲକୁ ଗଲାବେଳେ ବି ଅଟୋ ଡରି ପଡ଼ିଥିଲା ତଳକୁ, ଆଉ ମଣିଷ ବାଇକ୍ରୁ ତଳକୁ ଖସି ପଡ଼ୁଛନ୍ତି ରାସ୍ତା କଡ଼କୁ। ତେଣୁ କେମିତି ଆମେ ଚଳିବୁ ଆଜ୍ଞା, ଗୋଟେ NH ରୁ ଆଜ୍ଞା 2 କିଲୋମିଟର ବାଟ, ଆମେ କେମିତି ଆଜ୍ଞା ଚଳିବୁ? ରାତି ଭିକାରୀ କାହାର ଦେହ ଅସୁବିଧା ହେଲା କ'ଣ ହେଲା, ଅଟୋ ବି ଆସୁନାହିଁ, ଅଟୋ ଆସୁନି କି ଆମ୍ବୁଲାନ୍ସ ବି ଆସିପାରୁନି, ତେଣୁ ମେଡ଼ିକାଲ ବି ଆମେ ଯାଇପାରୁନାହାନ୍ତି। କାହାର ଜ୍ୱର ରୋଗ ହେଲା କ'ଣ ହେଲା କୌଣସି ପ୍ରକାର ଆମେ ଯାଇପାରୁନାହାନ୍ତି, ଆମେ ଟେକିକି ନେଇକି ଯାଉଛୁ ଆଜ୍ଞା। 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା BJD ସରକାର ପକ୍କା ରାସ୍ତା ଖଣ୍ଡେ ଯୋଗାଇ ପାରିଲେନି, ଫଳରେ ଗାଁ ରାସ୍ତାରେ ଧାନ ଗଛ ଲଗାଇଲେ ଗ୍ରାମବାସୀ। ପୂର୍ବ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ କିନ୍ତୁ ଏଠାରେ ସ୍ଥିତି ଅନଟା, ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନି ପ୍ରଶାସନ। ଏଇ ଯୋଉ ବର୍ଷା ହେଲା, ଏଇ ବର୍ଷାରେ ବର୍ତ୍ତମାନ ଗାଡ଼ି ମଟର ଯାଉନି, ସ୍କୁଲ ପିଲା ରାସ୍ତା କଡ଼େ ଯାଇକି ପଡ଼ୁଛନ୍ତି, ତେଣୁ ଆମେ ମଧ୍ୟ ଏଥିରେ ମଧ୍ୟ ଆ ପୂର୍ବରୁ ଆମର ଜିଲ୍ଲା ପରିଷଦ MLA ମଧ୍ୟ ଆସିଛନ୍ତି, ତାଙ୍କର ବି ନିଘା ଏଥିରେ ନଜର ନାହିଁ, କିନ୍ତୁ ଗୋଟିଏ କହିବା ବାହୁଲ୍ୟ କ'ଣ, ଏଠି BJD ସରକାର ଆସିକି 24-25 ବର୍ଷ କଲାଣି, ଖାଲି ଡିଣ୍ଡିଆ ପିଣ୍ଡୁଛି, ହଁ ଆମର ହେଇଛି ବିକାଶ ହେଉଛି, କ'ଣ ବିକାଶ, କେଉଁ ବିକାଶ? ଏ ସମ୍ପର୍କରେ ଆମ ପ୍ରତିନିଧି ରଣପୁର BDO ସୁଧୀର ନାୟକଙ୍କୁ ଅବଗତ କରାଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଏବେ ଆମର GIA ପ୍ରପୋଜାଲ ଦିଆଯାଉଛି, MBTX ଆଉ ଅଲ୍ ୱେଦର କନେକ୍ଟିଭିଟିରେ ଆମେ ପାଖାପାଖି 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଉଛୁ, ତେଣୁ ମୁଁ ଦେଖିବି ଯେ ସେମାନେ ଯେମିତି ସେଇ ପଞ୍ଚାୟତର ଯେଉଁ ପଇସାଟା ଆଲୋକେଟ୍ ହେଉଛି ସେଇ ରାସ୍ତାରେ ଯଦି ହେଇଯିବ, ତେଣୁ ଅବଭିଅସ୍ଲି ସେଇଟା ପକ୍କା ହେଇପାରିବ, ଯଦି କମ୍ପ୍ଲିଟ୍ ନହେଲେ ବି ସିଗ୍ନିଫିକାଣ୍ଟ ପୋର୍ସନ୍ ଆମେ କଭର୍ କରିଦେଇପାରିବ, ତାପରେ ଦେଖିବେ ଯଦି ଅଲଗା କେଉଁ ସ୍କିମ୍ରେ ପଇସା ଦେଇ ହେଉଥିବ କରିକି କମ୍ପ୍ଲିଟ୍ କରାଇବା। BDO'ଙ୍କ ପ୍ରତିଶ୍ରୁତି ପରେ ମାନପୁରବାସୀ ବର୍ଷ ବର୍ଷ ଧରି ଭୋଗୁଥିବା ଯମ ଯନ୍ତ୍ରଣାରୁ ରାହି ପାଇବେ ବୋଲି ଆଶା ରଖିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।